ଜୟ ଜଗନ୍ନାଥ। ଆଜି ରଜର ଶେଷ ଦିନ ଆମେ ଟିକେ ଆସିଥିଲୁ ନିମାପଡ଼ା, କାମ ଥିଲା, ବୋଉର ମେଡ଼ିସିନ ପାଇଁ ଆସିଥିଲୁ। ଏମିତି ବୁଲୁ ବୁଲୁ ରାସ୍ତାରେ ଟିକେ ଇଚ୍ଛା ହେଲା, ଆମେ କହିଲୁ ଗରମ ଲାଗୁଛି ଟିକେ ଛାଇରେ ଠିଆ ହେବା। ହେଇଛି ମୋର ଜଣେ ସାଙ୍ଗ, ଠିଆ ହେଲୁ ଛାଇରେ, ଟିକେ ଠିଆ ହେଇଛୁ, ରେଷ୍ଟ ନେଉଛୁ, ଯିବୁ ଆଉ ଟିକେ ପରେ। ଗୋଟେ କଥା ମୋର ଆଜି ମନେ ପଡ଼ିଲା ବୋଲି, ମାନେ ମନକୁ ଆସିଲା ବୋଲି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଜୀବନରେ ସବୁ କରିବେ, ଗୋଟେ ଭଲ ସାଙ୍ଗଟେ ଆପଣ ତିଆରି କରିଥିବେ। କାହିଁକି କହିଲେ, ଆପଣ ଯଦି ସମସ୍ତଙ୍କ ସହିତ ଶତ୍ରୁତା କରିବେ, ମଶାଣିକି ଯିବା ପାଇଁ ଆପଣଙ୍କୁ ଚାରି କାନ୍ଧ ନିହାତି ଦରକାର ପଡ଼ିବ। ଯଦି ଆପଣ ସମସ୍ତଙ୍କ ସହିତ ଶତ୍ରୁତା କରିଥିବେ ନା, ତାହେଲେ ମଶାଣିକି ବି ଆପଣ ଯାଇପାରିବେନି। ରାଇଟ୍, ଆପଣ ମଶାଣିକି ବି ଯାଇପାରିବେନି। ଆପଣଙ୍କ ଶବ ଶେଷରେ ପଚା ହେବ, ଆପଣଙ୍କୁ କେହି କାନ୍ଧ ଦେବେନି। କାହିଁକି କହିଲେ, ଆପଣ ବା ସମସ୍ତଙ୍କ ସହିତ ଶତ୍ରୁତା କରିଥିବେ, ତାହେଲେ ଆପଣଙ୍କ ଶବକୁ କିଏ କାନ୍ଧ ଦେବ? କ'ଣ ଆଜ୍ଞା, ଠିକ୍ ନା ଭୁଲ? ଜୟ ଜଗନ୍ନାଥ।